ଏ ଝିଅର ପେଟରେ ସାହିତ୍ୟ ସାରଙ୍କର ଛୁଆ ବଢୁଛି। ହଁ ଦର୍ଶକ ବନ୍ଧୁ, ସାହିତ୍ୟ ସାରଙ୍କର ଛୁଆ ବଢୁଛି। ଝିଅଟି ସ୍କୁଲ ସବୁଦିନ ଯାଉଥିଲା। ସ୍କୁଲରେ ସାହିତ୍ୟ ସାର୍ ପାଠ ପଢେଇବା ସମୟରେ ତାଙ୍କ ରୁମକୁ ଡାକନ୍ତି ଆଉ ମତେ ଦୁଷ୍କର୍ମ କରନ୍ତି। ସେମିତି ଦୁଷ୍କର୍ମ କରି କରି 6-7 ମାସ ହେଇଗଲାଣି ଆଉ ମୋ ପେଟରେ ଛୁଆ ବଢୁଛି। କିନ୍ତୁ ମୁଁ ଜାଣିପାରିଲି ନାହିଁ। ଏ ଝିଅଟି ଦର୍ଶକ ବନ୍ଧୁ ତାଙ୍କ ମା ବାପାକୁ ସେମିତି କହୁଥିଲା। ଝିଅର ମା ବାପା ଝିଅକୁ ନେଇ ସ୍କୁଲକୁ ପହଞ୍ଚିଲେ। ସ୍କୁଲରେ ସାହିତ୍ୟ ସାରଙ୍କୁ ଝିଅର ମା ବାପା ସବୁ କିଛି ପଚାରିଲେ, କିନ୍ତୁ ସାହିତ୍ୟ ସାର୍ ଆଶ୍ଚର୍ଯ୍ୟ ହେଇଗଲା। ମୁଁ ତ ସେମିତି କାମ କରେ ନାହିଁ, ମତେ ଏମିତି କଣ କହୁଛ? ସେମିତି ସେଇ ଝିଅର ମା ବାପାଙ୍କୁ କହିଲେ, ଚାଲନ୍ତୁ ମେଡିକାଲ ଯିବା, ଏଇ ଛୁଆଟି କାହାର ଚେକ୍ କରିଦେବା। ସାହିତ୍ୟ ସାର୍ ଟି ଏମିତି କହିଲେ। ମେଡିକାଲରେ ଚେକ୍ କଲେ ଯେ ସାହିତ୍ୟ ସାରଙ୍କର ସେଇ ଝିଅର ପେଟରେ ଛୁଆ ବଢୁନାହିଁ। ସେଇ ଝିଅର ପେଟ ଭିତରେ ଛୁଆ ବଢୁଛି ଆଉ କାହାର। ସେଇ ଝିଅର ମା ବାପା ମାନେ 2 ଜଣ ମିଶିକି ଝିଅକୁ ପିଟି ପିଟି ପଚାରିଲେ, ଏଇ କାମ କେମିତି କଲୁ? ଏଇ ଛୁଆର ବାପା କିଏ? ହେଲେ ସେଇ ଝିଅଟି ଭୟରେ କିଛି କହିପାରିଲା ନାହିଁ। ଶେଷରେ ସେ ଝିଅଟିକୁ ଥାନାରେ ଭର୍ତ୍ତି କରିଦେଲେ। ଦର୍ଶକ ବନ୍ଧୁ, ଏଭଳି ନୂଆ ନୂଆ ଅପଡେଟ ଖବର ଜାଣିବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ଯଦି ଆପଣ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।